ପାତେଳି ଛଇଲି ତନୁ ପାତେଳି ନୟନ ଘନ ନୀଳ ନଈକୁ ଆସେ କଳସୀ ଧରି ନବା ପାଇଁ ସେ ଜଳ ଭଲ ପାଉଛି କହିମି ତାକୁ ଖୋଜୁଛି ଶୁଭ ବେଳ ଖୋସାରେ ବାନ୍ଧି ଆସୁଛି ସିଏ ମଲ୍ଲିକ ଜରା ମାଳ ତା ଲମ୍ବା ବେଣିଟା ପବନ ସାଥେ ଖେଳୁଛି ଖେଳ ତାର ପୁଚୁକା ଗାଲ ଦେଖିକି ହେଲା ପ୍ରେମ ପ୍ରବଳ ଏ ମାସ ହେଲାଣି ଭାବୁଛି ତାକୁ ଦେମି ଗୋଲାପ ଫୁଲ ଖରା ବେଳିଆ ମହାନଦୀରେ ପକଉଥିଲି ଜାଲ।